ଆପଣ ଜାଣନ୍ତି 2004-14 କଂଗ୍ରେସ ନେତୃତ୍ୱରେ ସରକାର ଥିଲା ଦେଶରେ ଓଡ଼ିଶାକୁ 10 ବର୍ଷରେ 10 ବର୍ଷରେ 2,98,000 କୋଟି ଟଙ୍କା ମାନେ 3,00,000 କୋଟି ଟଙ୍କା କୁହାଯାଇପାରେ 10 ବର୍ଷରେ 3,00,000 କୋଟି ଟଙ୍କା କଂଗ୍ରେସ ସମୟରେ ନରେନ୍ଦ୍ର ମୋଦିଙ୍କ ସମୟରେ 9.5 ବର୍ଷର ହିସାବ ମୁଁ ଦଉଛି ଆଉ 6 ମାସ କାଳର ହିସାବ ଦେବି ଆଉ କିଛି ଦିନ ପରେ 18,00,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଦେଇଛନ୍ତି 53,00,000 ମୁଁ ବହୁତ କାମ କରିବି ମୁଁ ଗୁଣୁଛି ମୂଷା ସାମାନ୍ୟ ପରିବାରରୁ ଆସିଥିବା ଲୋକ ଓଡ଼ିଆ ସଂସ୍କାରରୁ ବାହାରିଥିବା ଲୋକ ବଡ଼ପାଟିଆ ବେଶୀ ଜାଣିନାହିଁ ମୁଁ କିନ୍ତୁ ଯେତେବେଳେ ଗାଳି ମନ୍ଦ ପଡ଼ିଲା କହିବା ପାଇଁ ଟିକେ ବାଧ୍ୟ ହେଉଛି ମୁଖ୍ୟମନ୍ତ୍ରୀ ମହାଶୟ ଆପଣଙ୍କ ରାଜ୍ୟରେ ମହିଳାମାନଙ୍କର ଅବସ୍ଥା କ'ଣ କମସେ କମ୍ ମୁଁ ଗୁଣ୍ଡୁଚି ମୂଷା ଭାବେ ଓଡ଼ିଶାରେ 53,00,000 ଭଉଣୀଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆଜି ଗ୍ୟାସ୍ ପହଞ୍ଚାଇଛି ନରେନ୍ଦ୍ର ମୋଦି ଦେଲେ ମୁଁ ତାକୁ ଘର ଘରେ ପହଞ୍ଚାଇଲି ଆଜି ତା ଯୋଗୁଁ ଦାରିଦ୍ରତାରୁ ଲୋକ ଉପରକୁ ଗଲେ ଦେଶରେ 4 କୋଟି ଘରେ ସୌଭାଗ୍ୟ ଯୋଜନା ନାଁରେ ବିଜୁଳି ଲାଗିଛି 4 କୋଟି ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.5 ଲକ୍ଷ ଟଙ୍କାରେ ଘର ହେଇଛି ଆଗରୁ ତ ଦିଲ୍ଲୀରେ ଅନେକ ସରକାର ଥିଲେ ଆଗରୁ ତ କେହି କରିନଥିଲେ ଜନଧନ ଯୋଜନାରେ ପାଖାପାଖି 30 କୋଟିରୁ ଅଧିକ ବ୍ୟାଙ୍କ ଖାତା ଖୋଲା ହେଇଛି ଇଏ ନରେନ୍ଦ୍ର ମୋଦି ସରକାରର ଉପଲବ୍ଧି ଜଳ ଜୀବନ ମିଶନ ନାଁରେ 1,000,000 କୋଟି ଟଙ୍କା ଘରେ ନଳରେ ପାଣି ଆସିଲା ଭଳିଆ ବ୍ୟବସ୍ଥା କରାଯାଇଛି ଓଡ଼ିଶାରେ ସେଟା ମିଳୁନାହିଁ କ୍ରିୟାନ୍ୱୟନର କାମ ଇଏ ତଥାକଥିତ ରୂପାନ୍ତରଣ କରୁଥିବା ବନ୍ଧୁମାନଙ୍କ ହାତରେ ଥିବା କାରଣରୁ ବଡ଼ ବଡ଼ କଣ୍ଟ୍ରାକ୍ଟର ଠିକାଦାର ପୋଷିବାରେ ମଗ୍ନ ଗାଁରେ ମା ମାନଙ୍କୁ ପାଣି ନ ମିଳୁ ପଛେ ଇଏ ଚଳିବ ଏଇ ଯୋଗୁଁ ଆଜି ଦରିଦ୍ରତାରୁ ଲୋକ ବାହାରିଛନ୍ତି 11 କୋଟି ଲୋକଙ୍କ ଘରେ ଶୌଚାଳୟ ବନିଛି ମା ମାନଙ୍କର ଇଜ୍ଜତ ବଢ଼ିଛି ମା ମାନଙ୍କର ସମ୍ମାନ ବଢ଼ିଛି ଏଇଟା 9 ବର୍ଷରେ ନରେନ୍ଦ୍ର ମୋଦିଙ୍କ ଶାସନ ପ୍ରଣାଳୀର ଉପଲବ୍ଧି 24 କୋଟି ଲୋକ 18% ଲୋକ ଦାରିଦ୍ରତାରୁ ବାହାରିକି ସ୍ୱଚ୍ଛନ୍ନତା ଆଡ଼କୁ ସମ୍ପନ୍ନତା ଆଡ଼କୁ ଯିବା ଆରମ୍ଭ କରିଛନ୍ତି ମୁଁ ଓଡ଼ିଶା ତରଫରୁ ଓଡ଼ିଶାରେ ବି ଇଏ 24 କୋଟିରୁ 1 କୋଟିରୁ ଅଧିକା ଲୋକ ଦାରିଦ୍ରତାରୁ ବାହାରିକି ଆଜି ଆତ୍ମନିର୍ଭର ଆଡ଼କୁ ଯାଉଛନ୍ତି ମୁଁ କୃତଜ୍ଞତା ଦେବି ନରେନ୍ଦ୍ର ମୋଦିଙ୍କୁ ତାଙ୍କରି ଶାସନ ପ୍ରଣାଳୀ ଏଠି ମନମୋହନ ଭାଇ ଉଲ୍ଲେଖ କରୁଥିଲେ 18,00,000 କୋଟି ଟଙ୍କା ଆପଣ ଜାଣନ୍ତି 2004-14 କଂଗ୍ରେସ ନେତୃତ୍ୱରେ ସରକାର ଥିଲା ଦେଶରେ ଓଡ଼ିଶାକୁ 10 ବର୍ଷରେ 2,98,000 କୋଟି ଟଙ୍କା ମାନେ 3,00,000 କୋଟି ଟଙ୍କା କୁହାଯାଇପାରେ 10 ବର୍ଷରେ 3,00,000 କୋଟି ଟଙ୍କା କଂଗ୍ରେସ ସମୟରେ ନରେନ୍ଦ୍ର ମୋଦିଙ୍କ ସମୟରେ 9.5 ବର୍ଷର ହିସାବ ମୁଁ ଦଉଛି ଆଉ 6 ମାସ କାଳର ହିସାବ ଦେବି ଆଉ କିଛି ଦିନ ପରେ 18,00,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଦେଇଛନ୍ତି ଇଏ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଅପର ପକ୍ଷରେ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ମୁଁ 4ଟି ଷ୍ଟାଟିଷ୍ଟିକ୍ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଓଡ଼ିଶାର ଇଷ୍ଟ ଇଣ୍ଡିଆ କମ୍ପାନୀ ମନପୂର୍ତ୍ତିର ଶାସନ ପ୍ରଣାଳୀ ଚଲାଉଥିବା ଗୁମାସ୍ତାମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି ଓଡ଼ିଶାର ନବଜାତ ଶିଶୁର ଓଜନର ଅବସ୍ଥା କ'ଣ ଓଡ଼ିଶାର ନବଜାତ ଶିଶୁର ଉଚ୍ଚତାର ଅବସ୍ଥା କ'ଣ ଓଡ଼ିଶାର ନବଜାତ ଶିଶୁର ଅପପୁଷ୍ଟିର ଶିକାର ସେ 7% ହେଉଛି ରକ୍ତ ଶୂନ୍ୟତା 7% ଅଛି ବନ୍ଧୁଗଣ ଆଉ 12 ବର୍ଷ ପରେ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଭାବେ ପ୍ରଥମ ରାଜ୍ୟ ଭାବେ
100 वर्ष पूरा करिबो। ये 100 वर्ष पुरला बेले चिंता अच्छी मो मन रे, चिंता अच्छी मो मन रे यार अवस्था कौन हबो। आज पाखापाखी 20-25 भाग पिला जन्म बेले कहीं माँ अपपुष्ट शिकार अच्छी गर्भवती थी बेले मार रक्त शून्यता अच्छी। ये मैंने कहते जे आम बड़ बड़ डाक्तरखाना करिछु कोरोना देखी मत कहल अनुगुल आ ढेंकानाल जिलार भाई भोनी माने आपणक अंचल रे थिबा पीएससी सीएससी रे पर्याप्त मात्रा रे डाक्तर अछंति भाई भोनी माने डाक्तर अछंति भाई भोनी माने किंतु जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।